ରାଜଧାନୀରେ ମନମୋହୁଛି ଆଦିବାସୀ ମେଳା। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳାରେ ଆଦିବାସୀଙ୍କ କଳାକୃତି ଓ ଉପକରଣ ସତେ ଯେପରି ଶୋଭା ପାଉଛି। 16 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବାକୁ ଥିବାବେଳେ ଆଦିବାସୀ ଗାଁ, ଆଦିବାସୀ ହାଟ, ଆଦିବାସୀ କଳା ସଂସ୍କୃତିର ଷ୍ଟଲ୍, ଫୁଡକୋର୍ଟ ଆଦି ବିଶେଷ ଆକର୍ଷଣ ସାଜିଛି। ଶୀତୁଆ ସନ୍ଧ୍ୟାରେ ଆଦିବାସୀଙ୍କ କଳାକୃତି ଦର୍ଶକଙ୍କ ମନ ମୋହୁଛି। ସନ୍ଧ୍ୟା ହେଲେ ଭିଡ଼ ଏତେ ଜମୁଛି ଯେ ମଲ୍ରେ ଲୋକଙ୍କ ଭିଡ଼କୁ ଏହା ପଛରେ ପକାଇ ଦେଉଛି। ଚଳିତ ବର୍ଷ ଆଦିବାସୀ ମେଳାରେ କିଛି ନୂଆ ଝଲକ ଦେଖିବାକୁ ମିଳିଛି। ବିଶେଷ କରି ଧାନରେ ତିଆରି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ବିଶେଷ ଆକର୍ଷଣ ସାଜିଛି। ଅତି ସୁନ୍ଦର ଭାବେ ଏହାକୁ ତିଆରି କରାଯାଇଛି। ଲୋକେ ମେଳା ବୁଲିବା ସହ ଆଦିବାସୀ କଳାକୁ ଉପଭୋଗ କରୁଛନ୍ତି ଓ ଘରକରଣା ଜିନିଷ କିଣୁଛନ୍ତି। ଆଉ ସନ୍ଧ୍ୟା ହେଲେ ବିଭିନ୍ନ ଆଦିବାସୀ ନାଚ ଗୀତରେ ଦୁଲୁକୁଛି ମଞ୍ଚ।